ଶ୍ରୀରାମଙ୍କ ଅପେକ୍ଷା ରାମ ନାମର ମର୍ଯ୍ୟାଦା ସବୁବେଳେ ଆଗରେ। ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ଏହି ଉକ୍ତିଟି ସବୁବେଳେ ସତ ପ୍ରମାଣିତ ହୋଇଛି, ଯାହା ଆଜି ବି ସତ ବୋଲି ଆପଣଙ୍କ ଭାବାନ୍ତରକୁ ଆଚ୍ଛନ୍ନ କରି ପକାଇବ। ଇଏ ଭଗବାନ ଶ୍ରୀରାମ ନୁହନ୍ତି, କିନ୍ତୁ ରାମ ବୋଲି ଶ୍ରଦ୍ଧା ଓ ଭଲ ପାଇବା ପାଆନ୍ତି। ଇଏ ରାମଙ୍କ ଭଳି କୋଦଣ୍ଡ ଧରନ୍ତି ନାହିଁ, କିନ୍ତୁ ଅଭିନୟରେ ସରଙ୍ଗ ଚଲାଇବାର ସୁଅଙ୍ଗ କରିଛନ୍ତି। ଖାସ୍ ସେଇଥିପାଇଁ ଆଜି ଅସଲ ମଣିଷ ରୂପରେ ବି ସେ ଭଗବାନ ହେବାର ସମ୍ମାନ ପାଆନ୍ତି। ସମ୍ମୁଖରେ ଥିବା ଭିଜୁଆଲରେ ଅରୁଣ ଗୋଭିଲ ଅଛନ୍ତି, ଯାହାଙ୍କୁ ଦିନେ ସାରା ଭାରତର ଟେଲିଦର୍ଶକ ଭଗବାନ ରାମ ବୋଲି ଚିହ୍ନୁଥିଲେ। ରବିବାର ସକାଳ 9 ବାଜିଲେ ରାମଚରିତ ମାନସର ପବିତ୍ର ପଂକ୍ତି କାନରେ ପଡ଼ୁଥିଲା। 90 ଦଶକର ରୋହିଣୀ ଡିଲକ୍ସ ଟିଭିର ସଟର ଖୋଲୁ ଖୋଲୁ ବାଜୁଥିଲା ରାମାୟଣ। ସୌମ୍ୟ ସୁଦର୍ଶନ ସ୍ୱରୂପ ଦୁର୍ବା ଦଳତନରେ ଅପୂର୍ବ ଦିଶୁଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଭୂମିକାରେ ଏହି ଅଭିନୟ କରିଥିଲେ। ରାମାୟଣ ଆମ ଜାତୀୟ ଚରିତ୍ରକୁ କାଳ କାଳ ଧରି ଆବୃତ କରି ରଖିଛି, ଏଣୁ ରାମ ନ ହୋଇ ରାମ ରୂପରେ ଅଭିନୟ କରୁଥିବା ଅରୁଣ ଗୋଭିଲ ଆଜି ବି ଶ୍ରୀରାମ ଭାବେ ସମ୍ମାନିତ ହୁଅନ୍ତି। ପଥରେ ଭେଟୁଥିବା ଲୋକେ ତାଙ୍କୁ ଭଗବାନଙ୍କ ସ୍ୱରୂପ ଭାବି ପ୍ରଣାମ କରନ୍ତି। ଏଇଥିରୁ ହିଁ ଆପଣ ବୁଝିପାରୁଥିବେ ରାମଙ୍କ ନାଁ କେତେ ପାୱାରଫୁଲ। ଭିଡିଓଟି କେଉଁ ଗୋଟାଏ ଏୟାରପୋର୍ଟର, ଯେଉଁଠି ଅରୁଣ ଗୋଭିଲଙ୍କୁ ରାମ ମନେ କରି ଏକ ଦମ୍ପତି ପ୍ରଣାମ କରୁଛନ୍ତି, ତଥାପି ଭାଇରାଲ ହେଉଥିବା ଏହାର ଲୋକପ୍ରିୟତା ରହିଥିବା କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।